हेलो माय डियर स्टूडेंट्स एंड वेलकम बैक टू माय यूट्यूब चैनल बीरेन सर। पिला माने मु आशा करे तुमे समस्ते भलरे थिबो। आमे गत क्लास रे राजू एंड द रोस्टर चैप्टर रो एसजीपी 1 नो समस्त कथा आलोचना करथिले, जेपरी कि आमे रीडिंग करथिले, तापर तुमे माने मो सहित रीडिंग करथिलो, तुम्हें माने साइलेंटली मध्यम पढ़ी विषय टी बुझाक चेष्टा कर विभिन्न नुआ नुआ शब्दर अर्थ मध्य जानी एवं कंप्रेंशन क्वेश्चन मध्य आलोचना करी। आज आम राजू एंड द रोस्टर द्वितीय एसजीपी को पढ़ा, तेरे चलो आरंभ करवा आज वीडियो। जदि पिला माने तुम्हें माने एभली आहुरी अनेक वीडियो पाइबा चाह, तबे निश्चिंत भाबरे मो चैनल टी को सब्सक्राइब करिनेब एवं राइट साइड रे थिबा बेल आइकन टी को दबाई देबो, फळरे मु जेते भी वीडियो अपलोड करिबी तुम मान पई तुम्हें माने नोटिफिकेशन पाई जिवो। एवं जदि वीडियो टी भलो लागे लाइक बटन टी दबाइबा पई भूलिबनि। एवं तुम्हें माने वर्तमान घरे किभली भाबरे समय बितौछ निश्चिंत भाबरे कमेंट सेक्शन ने लिखि जणैबो। तबे चलो आरंभ करिबा आजीरो वीडियो। आज आलोचना करिबा एसजीपी 2। प्रथमे मु रीडिंग करिबी, तुम्हें माने मो सहित रीडिंग करो। सेकेंड, राजूस फादर ट्राइड टू कैच किंग द रूस्टर। ही ब्रॉट सम ग्रेन्स ऑफ व्हीट एंड थ्रू देम ऑन द ग्राउंड। ही सेड, किंग माय डियर किंग, कम डाउन डियर एंड हैव सम ग्रेन्स ऑफ व्हीट। किंग डिड नॉट मूव एन इंच एंड सेड, कुको डूडल डू, कुको डूडल डू, नो नो नो। थर्ड, द ग्रैंडफादर ट्राइड टू कैच द रूस्टर। ही बॉट सम लोफ्स ऑफ ब्रेड एंड थ्रू देम ऑन द ग्राउंड। ही सेड, किंग माय डियर किंग, कम डाउन डियर एंड हैव सम क्रम्प्स ऑफ राइस। किंग डिड नॉट मूव एन इंच एंड सेड, कुको डूडल डू, कुको डूडल डू, नो नो नो। अच्छा पिले, वर्तमान आम रीडिंग सारे मु तुम मानक वर्तमान साइलेंटली रीड करिया दौची 5 मिनिट समय। तुम्हें प्रथम दुईटी पाराग्राफ को 5 मिनिट्स रीड कर, तापर देखु किसी एभली शब्द जो मानकर अर्थ तुमको नुआ लगुए जो जार अर्थ तुम्हें जाणिना आम ताकू आलोचना करवा। तापर पुणी थे तुम्हें माने रीडिंग कर, जहाँफल जो शब्दर अर्थ जान से शब्दर अर्थ जाणी पर तुम अंडरस्टैंडिंग पलिआस पाराग्राफ 3 और 4 परापर आम कंप्रेनसन क्वेश्चन आलोचना करवा। तबे चलो वीडियो टी को पॉज करके 5 मिनिट पढ़ी। एबे आलोचना करिबा जो नूतन शब्द सब अच्छी पाराग्राफ 3 और 4 रे बा एसजीपी 2 रे। हाँ, राजू एंड द रोस्टर चैप्टर एसजीपी 2 रे जो सब नुआ नुआ वार्ड अच्छी आमे ताकु देखिबा एवं तार अर्थ मध्य जानिबा। पिले गोटे नुआ शब्द अच्छी सेकेंड, सेकेंड अर्थ द्वितीय। तापर आ गोटे शब्द अच्छी क्याच, CATCH क्याच, क्याच माने पिले कौन धरवा, ठीक कहीच। क्याच रे कहीपर तुम मान भितर क्याच पास्ट टेन्स कौन हम, ठीक कहीच। क्याच पास्ट टेन्स हम कट। व्हीट माने होची गहम। राइस को पिले कौन कहते कमेंट सेक्शन में लिखी जनइब। ग्राउंड, ग्राउंड माने भूई बा भूमि। थर्ड, थर्ड माने तृतीय। सेकेंड द्वितीय, फास्ट माने होची प्रथम। तापर जानिबा गोटे नुआ शब्द, ये जिनसटा तुम मन रखिब गोटे शब्द आम देखी लोप्स। ग्रैंडफादर किसी ब्रेडर लोप्स दे लोप्स अर्थात कौन जार लोप्सटा हूँ गोटे प्लूराल नाउन, ता सिंगुलर हूँ लोफ, LOAF लोफ। लोप्स माने होची खंड बा खंड गुड़िक टुकुड़ा जिनस को आम कहते लोप्स। से गोटे शब्द अच्छी क्रम्स, रुटीर छोट छोट टुकुड़ा को आम कहते क्रम्स। ब्रेड माने तुम्हें जाच रुटी, त
ତାପରେ ମୁଭ୍ ମାନେ ଘୁଞ୍ଚିବା, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବା ହେଉଛି ମୁଭ୍। ଏହିସବୁ ଶବ୍ଦ ହେଉଛି ଆପଣଙ୍କର ନୂଆ ଶବ୍ଦ ରହିଛି SGP 2ରେ ବା ପାରାଗ୍ରାଫ 3 ଆଉ 4ରେ। ଏବେ ତମେ ଏମାନେ କ'ଣ କରିବ ନା ଜାଣିଦେଲ ଶବ୍ଦର ଅର୍ଥ, ପୁଣି ଥରେ ରିଡିଂ କରିବ। ରିଡିଂ କରିସାରିଲା ପରେ ତୁମେମାନେ ସେ ପାରାଗ୍ରାଫକୁ କିଛି କିଛି ପରିମାଣରେ ବୁଝିଯିବ, ବୁଝିଗଲ। ଏବେ ମୁଁ ତୁମମାନଙ୍କୁ କ'ଣ କରିବି ନା ସେଇ ପାରାଗ୍ରାଫର ଓଡ଼ିଆ ମିନିଂ ବୁଝାଇ ଦେଉଛି, ଯାହାଫଳରେ ତୁମେ କ୍ୱେଶ୍ଚିନ୍ ଆନ୍ସର୍ କଲାବେଳେ ତୁମମାନଙ୍କୁ ସହଜ ହେବ। ଏବେ ବୁଝିବା କ'ଣ କହୁଛି ପାରାଗ୍ରାଫ 3 ଆଉ 4। ସେକେଣ୍ଡ, ରାଜୁସ୍ ଫାଦର୍ ଟ୍ରାଏ ଟୁ କ୍ୟାଚ୍ କିଙ୍ଗ। ପ୍ରଥମେ ରାଜୁର କିଏ ଟ୍ରାଏ କରିଥିଲେ ମନେ ପକାଅ, ଆଗ ରାଜୁର ମଦର ପ୍ରଥମେ ଟ୍ରାଏ କରିଥିଲେ କିଙ୍ଗକୁ ଧରିବା ପାଇଁ, କିନ୍ତୁ ସେ ପସିବୁଲ୍ ହୋଇନଥିଲା, ସେ ଧରିପାରିନଥିଲେ। ସେ କ'ଣ କରିଥିଲେ ନା କିଛି ରାଇସ୍ର ଗ୍ରେନ୍ ବା ଚାଉଳ ଦାନା ଦେଇକି ତାକୁ ମ୍ୟାଙ୍ଗୋ ଟ୍ରିରୁ ଓହ୍ଲାଇ ଆସିବା ପାଇଁ ଗୀତ ଗାଇ ଡାକିଥିଲେ। କ'ଣ ଗୀତ ଗାଇଥିଲେ ନା କିଙ୍ଗ ମାଇ ଡିଅର କିଙ୍ଗ କମ୍ ଡାଉନ୍ ଡିଅର ଆଣ୍ଡ ହାଫ୍ସ ଅଫ୍ ଗ୍ରେନ୍ସ ଅଫ୍ ରାଇସ୍। ଦ୍ୱିତୀୟ ପାଳି ଆସିଲା ରାଜୁଙ୍କ ବାପାଙ୍କର, ପୁଣି ରାଜୁ ମାଆ ଯେତେବେଳେ ପାରିଲେ ନାହିଁ, ରାଜୁର ବାପା ଆସି କିଙ୍ଗକୁ ତଳକୁ ଓହ୍ଲାଇବା ପାଇଁ କ'ଣ କଲେ ଦେଖିବା ଚାଲ। ସେକେଣ୍ଡ, ରାଜୁସ୍ ଫାଦର୍ ଟ୍ରାଏ ଟୁ କ୍ୟାଚ୍ କିଙ୍ଗ। ଦ୍ୱିତୀୟରେ ରାଜୁର ବାପା କିଙ୍ଗକୁ ଧରିବାକୁ ଚେଷ୍ଟା କଲେ। ହି ବ୍ରଡ୍ ସମ୍ ଗ୍ରେନ୍ସ ଅଫ୍ ହ୍ୱିଟ୍ ଆଣ୍ଡ ଥ୍ରୀ ଦେମ୍ ଅନ୍ ଦ ଗ୍ରାଉଣ୍ଡ। ସେ କିଛି ଗହମର ଦାନା ଆଣି ତାକୁ ଭୂଇଁରେ ଫୋପାଡ଼ି ଦେଲେ ବା ବିଞ୍ଚିଦେଲେ ଏବଂ କହିଲେ, ହି ସେଡ୍, କିଙ୍ଗ ମାଇ ଡିଅର କିଙ୍ଗ କମ୍ ଡାଉନ୍ ଡିଅର ଆଣ୍ଡ ହାଫ୍ ସମ୍ ଗ୍ରେନ୍ସ ଅଫ୍ ହ୍ୱିଟ୍। ହେ ମୋ ପ୍ରିୟର କିଙ୍ଗ, ତୁମେ ତଳକୁ ଓହ୍ଲାଇ ଆସ ଏବଂ କିଛି ଗହମର ଦାନା ଖାଇନିଅ। କିଙ୍ଗ ଡିଡ୍ ନଟ୍ ମୁଭ୍ ଆନ୍ ଇଞ୍ଚ ଆଣ୍ଡ ସେଡ୍, କିଙ୍ଗ ଇଞ୍ଚେ ମାତ୍ର ଘୁଞ୍ଚିଲା ନାହିଁ ଏବଂ ସେ ସେଇ କଥା ହିଁ କହିଲା, କୁକ ଡୁଡଲ୍ ଡୁ କୁକ ଡୁଡଲ୍ ଡୁ ନୋ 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 ନୋ। ତାପରେ ପୁଣି ଏ ନିରାଶ ହେଲେ। ତୃତୀୟ ଥର ଆସିଲେ ଗ୍ରାଣ୍ଡଫାଦର। ଗ୍ରାଣ୍ଡଫାଦର ଟ୍ରାଏଡ୍ ଟୁ କ୍ୟାଚ୍ ଦ ରୁଷ୍ଟର। ଗ୍ରାଣ୍ଡଫାଦର ଗଞ୍ଜାଟିକୁ ଧରିବାକୁ ଚେଷ୍ଟା କଲେ କିଙ୍ଗକୁ। ହି ବଟ୍ ସମ୍ ଲୋପ୍ସ ଅଫ୍ ବ୍ରେଡ୍, ସେ କିଛି ପାଉଁରୁଟି ବା ରୁଟିର ଖଣ୍ଡ ଆଣି କ'ଣ କଲେ ଭୂଇଁରେ ବିଛାଇ ଦେଲେ ବା ଭୂଇଁରେ ପକାଇଲେ ଏବଂ ଠିକ୍ ସେଇ ମଧ୍ୟ ସେ କହିଲେ, କିଙ୍ଗ ମାଇ ଡିଅର କିଙ୍ଗ କମ୍ ଡାଉନ୍ ଡିଅର ଆଣ୍ଡ ହାଫ୍ ସମ୍ କ୍ରମ୍ପସ୍ ଅଫ୍ ରାଇସ୍, ଏବଂ କିଛି ଖାଇନିଅ। କିଙ୍ଗ ଡିଡ୍ ନଟ୍ ମୁଭ୍ ଆନ୍ ଇଚ୍ ଆଣ୍ଡ ସେଡ୍ କୁକ ଡୁଡଲ୍ ଡୁ କୁକ ଡୁଡଲ୍ ଡୁ ନୋ ନୋ ନୋ। କିଙ୍ଗ ମଧ୍ୟ ତିଳେ ମାତ୍ର ଘୁଞ୍ଚିଲା ନାହିଁ ଏବଂ ସେଇ ଗୋଟିଏ କଥା କହିଲା, କୁକ ଡୁଡଲ୍ ଡୁ କୁକ ଡୁଡଲ୍ ଡୁ ନୋ ନୋ ନୋ, କୁକ ଡୁଡଲ୍ ଡୁ କୁକ ଡୁଡଲ୍ ଡୁ ମୁଁ ତଳକୁ ଯିବି ନାହିଁ, ମୁଁ ତଳକୁ ଯିବି ନାହିଁ। ଆଚ୍ଛା ପିଲେ, ଆମେ ତୃତୀୟ ଏବଂ ଚତୁର୍ଥ ପାରାଗ୍ରାଫକୁ ଦେଖିଲେ ତା'ର କମ୍ପ୍ରେନ୍ସନ୍ ପାଞ୍ଚଟି କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ଗୁଡ଼ାକୁ ପଢ଼ିବା ଏବଂ ତା'ର ଆନ୍ସର୍ ଆଲୋଚନା କରିବା। କୋଶ୍ଚିନ୍ କ'ଣ ଅଛି? ହୁ ଟ୍ରାଏ ଟୁ କ୍ୟାଚ୍ କିଙ୍ଗ ନେଷ୍ଟ, ହାଉ ଡିଡ୍ ହି ଟ୍ରାଏ, ୱାଜ୍ ହି ଏବୁଲ୍ ଟୁ କ୍ୟାଚ୍ ଦ ରୁଷ୍ଟର, ହୁ ଟ୍ରାଏଡ୍ ନେକ୍ସଟ ଟୁ କ୍ୟାଚ୍ ଦ ରୁଷ୍ଟର, ୱେ ଆର୍ ଦେ ଏବୁଲ୍ ଟୁ କ୍ୟାଚ୍। ଏବେ ଆମେ କ'ଣ କରିବା ନା ସେନ୍ସ ଗ୍ରୁପ୍ ପାରାଗ୍ରାଫ ବା SGP 2ରେ ଥିବା ତୃତୀୟ ଏବଂ ଚତୁର୍ଥ ପାରାଗ୍ରାଫର ଯେଉଁ କୋଶ୍ଚିନ୍ ଦେଇଛି ପାଞ୍ଚଟି, ତାକୁ ଆମେ ଆଲୋଚନା କରିବା। ଆଚ୍ଛା, ପ୍ରଥମ କୋଶ୍ଚିନ୍ ଅଛି, ହୁ ଟ୍ରାଏ ଟୁ କ୍ୟାଚ୍ କିଙ୍ଗ ନେକ୍ସଟ। ପ୍ରଥମ ପାରାଗ୍ରାଫରେ ବା ଦ୍ୱିତୀୟ ଆମେ SGP 1ରେ ଦେଖିଥିଲେ, ପ୍ରଥମେ ଟ୍ରାଏ କରିଥିଲେ ରାଜୁଙ୍କ ମାଆ। ତାପରେ ଏଇଠି ଆମେ ଯେତେବେଳେ ପଢ଼ିଲେ ସେ କହୁଛି, ହୁ ଟ୍ରାଏ ଟୁ କ୍ୟାଚ୍ କିଙ୍ଗ ନେକ୍ସଟ, ତାପରେ କିଙ୍ଗକୁ କିଏ ଧରିବାକୁ ଚେଷ୍ଟା କଲେ, ହଁ କିଏ ଆସିଥିଲେ, ବାପା, ରାଜୁର ବାପା। ତେଣୁ ରାଜୁସ୍ ଫାଦର୍ ଟ୍ରାଏ ଟୁ କ୍ୟାଚ୍ ଦ କିଙ୍ଗ ନେକ୍ସଟ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ ଅଛି, ହାଉ ଡିଡ୍ ହି ଟ୍ରାଏ, ସେ କିଭଳି ଭାବରେ ତାକୁ ଧରିବାକୁ ଚେଷ୍ଟା କଲେ, କ'ଣ କଲେ ସେ? ହି ବ୍ରଟ୍ ସମ୍ ଗ୍ରେନ୍ସ ଅଫ୍ ହ୍ୱିଟ୍ ଆଣ୍ଡ ଥ୍ରୀ ଦେମ୍ ଅନ୍ ଦ ଗ୍ରାଉଣ୍ଡ, ଦେନ୍ ହି କଲ୍ ଦ କିଙ୍ଗ ଟୁ କମ୍ ଡାଉନ୍ ଆଣ୍ଡ ହାଫ୍ ସମ୍ ଗ୍ରେନ୍ସ ଅଫ୍ ହ୍ୱିଟ୍। ସେ କିଛି ଗହମର ଦାନା ଆଣି ତଳେ ବିଞ୍ଚି ଦେଲେ ଏବଂ କିଙ୍ଗକୁ ତଳୁ ଓହ୍ଲାଇ ସେଗୁଡ଼ିକୁ ଖାଇବା ପାଇଁ କହିଲେ। ନେକ୍ସଟ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 3,
ୱାଜ୍ ହି ଏବୁଲ୍ ଟୁ କ୍ୟାଚ୍ ଦ ରୁଷ୍ଟର୍, ସେ ରୁଷ୍ଟର୍ଟିକୁ ଧରିବାକୁ ସକ୍ଷମ ହେଲେ କି ବା ରୁଷ୍ଟର୍ଟିକୁ ଧରିପାରିଲେ କି? ଆନ୍ସର୍ ଅବଭିଅସ୍ଲି ନୋ ଆସିବ, କାରଣ ସେ ଧରିପାରିନଥିଲେ। ସୋ ନୋ, ହି ୱାଜ୍ ନଟ୍ ଏବୁଲ୍ ଟୁ କ୍ୟାଚ୍ ଦ ରୁଷ୍ଟର୍। ଓକେ, ନା ଲେଟ୍ସ ଗୋ ଟୁ ଦ କୋଶ୍ଚିନ୍ ନମ୍ବର୍ ଫୋର୍। କୋଶ୍ଚିନ୍ ନମ୍ବର୍ ଫୋର୍ କହୁଛି ଯେ ହୁ ଟ୍ରାଏଡ୍ ନେକ୍ସଟ୍ ଟୁ କ୍ୟାଚ୍ ଦ ରୁଷ୍ଟର୍, ତାପରେ କିଏ ରୁଷ୍ଟର୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ? ଦ ଆନ୍ସର୍ ଇଜ୍ ଦ ରାଜୁସ୍ ଗ୍ରାଣ୍ଡଫାଦର୍ ଟ୍ରାଏଡ୍ ନେକ୍ସଟ୍ ଟୁ କ୍ୟାଚ୍ ଦ ରୁଷ୍ଟର୍। ରାଜୁର ଗ୍ରାଣ୍ଡଫାଦର୍ ରୁଷ୍ଟର୍ଟିକୁ ଧରିବା ପାଇଁ ଚେଷ୍ଟା କରିଥିଲେ। ଆଣ୍ଡ ଦ କୋଶ୍ଚିନ୍ ନମ୍ବର୍ ଫାଇଭ୍ ଏବଂ ଏସ୍ ଜି ପି ଟୁର ଶେଷ ପ୍ରଶ୍ନ, ୱେ ଆର୍ ଦେ ଏବୁଲ୍ ଟୁ କ୍ୟାଚ୍, ସେ ରୁଷ୍ଟର୍ଟିକୁ ଧରିବା ପାଇଁ ସକ୍ଷମ ହୋଇଥିଲେ କି ବା ରୁଷ୍ଟର୍ଟିକୁ ଧରିପାରିଥିଲେ କି? ଦ ଆନ୍ସର୍ ଇଜ୍ ନୋ, ଦେ ୱେଆର୍ ନଟ୍ ଏବୁଲ୍ ଟୁ କ୍ୟାଚ୍, ସେମାନେ ଧରିପାରିନଥିଲେ। ତ ଏଥିସହିତ ଆଜିର ଏହି ଭିଡ଼ିଓଟି ସମାପ୍ତ ହେଉଛି। ଆମେ ଅନ୍ୟ ଏକ ଭିଡ଼ିଓରେ ଏସ୍ ଜି ପି ଥ୍ରୀର ରିଡ଼ିଂ କରିବା, ତା'ର ୱାର୍ଡ଼ ମିନିଂ ଜାଣିବା। ତୁମମାନଙ୍କୁ ମୁଁ ଅଣ୍ଡରଷ୍ଟାଣ୍ଡିଂ କରିଦେବି, ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ତା ଅର୍ଥ ବୁଝେଇଦେବି ଏବଂ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ପ୍ରତ୍ୟେକ ଭିଡ଼ିଓ ମୁଁ ଅପଲୋଡ଼୍ କରୁଛି, ତା'ର ଡେସ୍କ୍ରିପ୍ସନ୍ରେ ଅନ୍ୟ ଭିଡ଼ିଓଗୁଡ଼ିକର ଲିଙ୍କ୍ ରହିଛି। ନିଶ୍ଚିନ୍ତ ଭାବରେ ସେ ଲିଙ୍କ୍କୁ ଯାଇକି ତୁମେ ଅନ୍ୟ ଭିଡ଼ିଓଗୁଡ଼ିକ ମଧ୍ୟ ଦେଖିପାରିବ। ପୁଣି ଥରେ ଯିବା ପୂର୍ବରୁ କହି ରଖୁଛି, ନିଶ୍ଚିନ୍ତ ଭାବରେ ତୁମମାନଙ୍କ ସପୋର୍ଟ ପାଇଁ ବା ତୁମମାନଙ୍କ ପାଇଁ ହିଁ ମୁଁ ଭିଡ଼ିଓ ତିଆରି କରୁଛି। ତେଣୁ ତୁମେମାନେ ଯଦି ଆହୁରି ଭଲ ଭଲ ଭିଡ଼ିଓ ପାଇବାକୁ ଚାହୁଁଛ, ନିଶ୍ଚିନ୍ତ ଭାବରେ ଚ୍ୟାନେଲ୍ରୁ ଯିବା ପୂର୍ବରୁ ସବସ୍କ୍ରାଇବ୍ଟେ କରିଦେବ। ପିଲାମାନେ ରହୁଛି, ବହୁତ ବହୁତ ଧନ୍ୟବାଦ।